ରଶ୍ମି ତାର ବଡ ବିଜୟ। 24 ବର୍ଷରେ ଖୋଲି ପାରିଲେନି ନବୀନ ସରକାର। ମାସକ ଭିତରେ ରତ୍ନ ଭଣ୍ଡାର ଖୋଲି ଦେଖାଇଲେ ମୋହନ ସରକାର। ନିର୍ବାଚନରେ ରତ୍ନ ଭଣ୍ଡାର ଅସ୍ମିତା ଲଢେଇ ପ୍ରସଙ୍ଗ ଥିଲା ସର୍ବାଗ୍ରେ। ମୋଦିଙ୍କ ସହ ଅନ୍ୟ ହେଭି ୱେଟ୍ ଉଠାଇଥିଲେ ରତ୍ନ ଭଣ୍ଡାର ପ୍ରସଙ୍ଗ। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ସାରା ଜଗତର ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟର ଓ ପାତାଳର ସେ ନାଥ, ପ୍ରଭୁ ଜଗନ୍ନାଥ। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ନ ଖୋଲି, ମରାମତି ନ କରି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳା ଯାଉଥିଲା ସାଂଘାତିକ ଖେଳ। 25 ବର୍ଷ ଧରି କ୍ଷମତାରେ ଥିବା ନବୀନ ସରକାରଙ୍କ ରତ୍ନ ଭଣ୍ଡାରକୁ ନେଇ ଆଭିମୁଖ୍ୟ ବି ଥିଲା ସନ୍ଦେହ ଘେରରେ। 2018ରେ ଗଠିତ କମିଟି ରତ୍ନ ଭଣ୍ଡାର ଭିତରକୁ ନ ଯାଇ ଫେରିଆସିଲେ। ଚାବି ହଜିଯାଇଥିବା କଥା କହିଲେ ସେତେବେଳର ଜିଲ୍ଲାପାଳ। ଡୁପ୍ଲିକେଟ୍ ଚାବି ଗପ ବି ଆସିଲା ସାମ୍ନାକୁ। ପରିଚାଳନା କମିଟିରେ ନିଷ୍ପତ୍ତି ପରେ ବି ଖୋଲିଲାନି ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାରର ମରାମତି ବି କଲେ ନାହିଁ ସେତେବେଳର ନବୀନ ସରକାର। ବର୍ଷ ପରେ ବର୍ଷ ଗଡ଼ାଇ ଚାଲିଲେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠିଲା, ସୁରକ୍ଷିତ ଅଛି ତ ରତ୍ନ ଭଣ୍ଡାର? ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ଥିଲା ଶ୍ରୀମନ୍ଦିର ଓ ରତ୍ନ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାବି କଥା ଉଠାଇ ନବୀନ ସରକାରଙ୍କୁ ଘେରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ରତ୍ନ ଭଣ୍ଡାରର ସୁରକ୍ଷା ନେଇ ଉଠାଇଥିଲେ ପ୍ରଶ୍ନ। ତା ସହିତ ମୋଦି ଦେଇଥିଲେ ରତ୍ନ ଭଣ୍ଡାର ଖୋଲିବାର ଗ୍ୟାରେଣ୍ଟି। ରାଜ୍ୟ ସରକାର କହତି ହି ରତ୍ନ ଭଣ୍ଡାର କି ଡୁପ୍ଲିକେଟ ଚାବିଆ ମିଲି ହେ। ଅବ ସବାଲ ଉଠତା ହେ ୟେ ଡୁପ୍ଲିକେଟ ଚାବିଆ କ୍ୟୋଁ ବନାଇ ଗଈ, କ୍ୟା ହୋତା ଥା ଡୁପ୍ଲିକେଟ ଚାବି ବାଲା ମାମଲା। ଚାବି ଖୋ ଜାନା ଗମ୍ଭୀର ହେ, ଡୁପ୍ଲିକେଟ ଚାବି ଉସେ ବି ଗମ୍ଭୀର ହେ। नवीन बाबू को सीधा पूछना चाहता हूं, नवीन बाबू आपके बाबू का मुझे जवाब नहीं चाहिए, जवाब ओडिया में दीजिए। रत्न भंडार की चाबियां कहां गुम हो गई? नवीन बाबू आप मुझे जवाब दीजिए, डुप्लीकेट चाबी बनाई है या नहीं बनाई है? मैं पक्का जानता हूं ये सभी पंडियन छुपा के रखा है, इसीलिए जुडिशियल इंक्वायरी का रिपोर्ट असेंबली में प्लेस करने वो नहीं देते हैं। मोहन सरकार को सबुठारो बड़ प्राथमिकता थिला रत्न भंडार खोलिबा। प्रथम कैबिनेट रे चारिद्वार सह रत्न भंडार खोलिबा नै होइथिला बड़ निष्पत्ति। 30 दिन रे निष्पत्ति को कार्यकारी करिछंती मोहन सरकार। मुख्यमंत्री सोशल मीडिया रे पोस्ट करी ଲେଖିଛନ୍ତି, ମହାପ୍ରଭୁଙ୍କ ଆଜ୍ଞାରେ ଦୀର୍ଘ 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲାଗଲା। ସେଭଳି ମୁଖ୍ୟମନ୍ତ୍ରୀଙ୍କ ତତ୍ପର ପୋଷ୍ଟ କରିଛି, ତୁମେ ଲୀଳାମୟ, ତୁମ ଇଚ୍ଛାରେ ଏ ସାରା ସଂସାର ଆତଜାତ ହେଉଛି, ତୁମେ ଓଡ଼ିଆ ଜାତିର ହୃତ୍ସ୍ପନ୍ଦର, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ 46 ବର୍ଷ ପରେ ଆଜି ଏକ ମହତ୍ ଉଦ୍ଦେଶ୍ୟ ନେଇ ରତ୍ନ ଭଣ୍ଡାର ଖୋଲାଗଲା। ଏ ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ ବିଶ୍ୱାସ। ଜୟ ଜଗନ୍ନାଥ। ଦୀର୍ଘ 15-17 ବର୍ଷ ଧରିକି ଲୋକ ଅପେକ୍ଷା କରିଥିଲେ ଯେ ରତ୍ନ ଭଣ୍ଡାରର ଗଣତି ଆଉଥରେ ହେବ କି ନ ହେବ, ଗୋଟେ ପ୍ରଶ୍ନବାଚୀ ଥିଲା। ଗତ ସରକାର ସେ କଥାକୁ ସାହସ କରିପାରିଲେ ନାହିଁ ଏବଂ ଯାହା ବି କଲେ ଗୋଟେ ଫଲ୍ଟି ୱେରେ କଲେ, ଯେଉଁ କଥା କି ନିଶ୍ଚିତ ଭାବରେ ସେମାନେ ବ୍ୟାକ୍ଫାୟାର୍ କଲା ସେ କଥା। ଆଜି ଆମେ ସେ କଥା ଆବସୋଲ୍ୟୁଟଲି ଆମେ ସେ କଥାକୁ ଛାଡ଼ିକି ଆଜି ମହାପ୍ରଭୁଙ୍କର ନୀତି ହିସାବରେ ଆକୁ ନେଇଛୁ। ତେବେ ରତ୍ନ ଭଣ୍ଡାରକୁ ନେଇ ଏବେ ବି ଅସମାହିତ ପ୍ରଶ୍ନ, କାହିଁକି 24 ବର୍ଷର ନବୀନ ସରକାର ଖୋଲିନଥିଲେ ରତ୍ନ ଭଣ୍ଡାର? ଡୁପ୍ଲିକେଟ୍ ଚାବି ନାଟକ ପଛରେ କିଏ? କାହିଁକି ସାର୍ବଜନୀନ ହେଲା ନାହିଁ କମିଶନଙ୍କ ରିପୋର୍ଟ? ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ଖେଳିଥିବା କଳା ପାହାଡ଼ମାନେ କିଏ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ।
साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जोगाई दो। जदि आपण को आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।